ନମସ୍କାର। ପୁଣି ଥରେ ଆଉ ଗୋଟେ ଭିଡ଼ିଓକୁ ନେଇ ଆସିଛି ମୁଁ। ତ ଏ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ତ ଦୟାକରି ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକ ଯେତେବେଳେ 25 ବର୍ଷ ହେଇଗଲାଣି ଆମ ଓଡ଼ିଶାରେ ଆସିକି ଶାସନ କରୁଛନ୍ତି, ତ ଯେବେ ବି ମାନେ ଏମିତି ଇଲେକ୍ସନ୍ ହୁଏ କି ଭୋଟ ଦିଆ ଟାଇମ୍ରେ ହିଁ ସେମାନେ କିଛି ନା କିଛି ଗୋଟେ ଭୋଟ ପାଇବା ପାଇଁ କିଛି ଯୋଜନା କରନ୍ତି କିମ୍ବା କୌଣସି ଯେକୌଣସି ପ୍ରୋଗ୍ରାମ୍ ମଧ୍ୟ ଯାହା କରନ୍ତି। ଏଇ ରିସେଣ୍ଟଲି ମଝିରେ ଦେଖିଥିବେ, କଲେଜ କଲେଜ ଯାଇ ବୁଲି ବୁଲି ଯେଉଁ ସେମାନେ ପିଲାଙ୍କୁ ଦେଲେ 10,000 ଲେଖା ଏବଂ ଝିଅ ପିଲାଙ୍କୁ ଦେଲେ 12,000 ଲେଖା ପଇସା ଦେଲେ। ତ ମୁଁ ଗୋଟେ କଥା କହିବା ପାଇଁ ଯାଉଛି ଯେ ସେଇ 10,000 12,000 ଟଙ୍କାରେ କେଉଁ ପିଲାଟା କେତେ ଉନ୍ନତି କରିବ ଏବଂ କେଉଁ ପିଲାଟା କ'ଣ କରିକି କେତେ I A, ବି ଏ ପାଠ ପଢ଼ିକି କେଉଁ ପିଲାଟା କେଉଁଠି ହାବିଲଦାର ହେଲାଣି କି ପୋଲିସ ହେଲାଣି କି ଡାକ୍ତର ହେଲାଣି, ମୋତେ ଟିକେ ଦେଖେଇ ପାରିବ କି? ହଁ, ନବୀନ ସରକାର, ହାଁ, ଆଜି ପର୍ଯ୍ୟନ୍ତ ତୁମେ ଯଦି କରିଛ, ତାହେଲେ ଲୋକଙ୍କ ପାଖରୁ ଲୁଟିକି ଖାଉଛ। ହାଁ, ଆଜି ପର୍ଯ୍ୟନ୍ତ ତୁମେ କ'ଣଟା କରିଛ? ହାଁ, ଯଦି ତୁମେ ଯଦି ପ୍ରକୃତ ଯଦି ଓଡ଼ିଶାର ଯଦି ଉନ୍ନତି ଚାହିଁଥାନ୍ତ ନା, ତାହେଲେ ଆଜି ପର୍ଯ୍ୟନ୍ତ ଯେଉଁ କାଳିଆ ଯୋଜନା କରୁଛ, ପିଠା ଯୋଜନା କରୁଛ, ମନରେଗା ଯୋଜନା କରୁଛ, ସେଇ ସବୁ ଯୋଜନା କରିକି ଫାଲତୁଟାରେ ଏପଟ ସେପଟ ମଝିରେ ପୁଣି 1000 ଟଙ୍କା ଲେଖା ବ୍ୟାଗ୍ ଗୋଟେ ଗୋଟେ ବାଣ୍ଟିଲ। ହାଁ, ଆମ ଘରେ କ'ଣ ବ୍ୟାଗ୍ ନାହିଁ? ହାଁ, ଲୋକମାନଙ୍କୁ ପନିପରିବା ପାଇଁ ଆଣିବା ପାଇଁ କ'ଣ ବ୍ୟାଗ୍ ନାହିଁ? ବ୍ୟାଗ୍ ତୁମେ କ'ଣ ପାଇଁ ଦେଲ କି? ଏଇ ବ୍ୟାଗ୍ ନେଇକି ସେମାନେ ଦାଦନ ଖଟିବା ପାଇଁ ଯିବେ, ସେଥିପାଇଁ ତୁମେ ବ୍ୟାଗ୍ ଦେଇଛ। ଆଉ କ'ଣ ପାଇଁ ବ୍ୟାଗ୍ ଦେଇଛ? ନହେଲେ ଆମ ପାଖରେ କ'ଣ ବ୍ୟାଗ୍ ନାହିଁ? ହାଁ, ଯଦି ଏତିକି ପୁରା ଯେଉଁ ଇଲେକ୍ସନ୍ ଟାଇମ୍ରେ ତୁମେ ଯେଉଁ ଏପଟ ସେପଟ ଯେଉଁ ପଇସା ଯେଉଁ ଖର୍ଚ୍ଚ କରୁନ କି, ଯଦି ସେଇ ପଇସାଟାକୁ ଯଦି ଭଲ ୱେରେ ଯଦି ୟୁଟିଲାଇଜ୍ କରିବ କି ଆମ ଓଡ଼ିଶାରେ ଯଦି କିଛି ଗୋଟେ ଇଣ୍ଡଷ୍ଟ୍ରି କିମ୍ବା ଫ୍ୟାକ୍ଟ୍ରି ଗୋଟେ ଖୋଲିଦେବ, ତାହେଲେ କିଛି ଲୋକ ସେଠାରେ କାମ କରିକି ସେମାନେ ଭଲ ରୋଜଗାର କରିପାରିବେ, ବାହାରକୁ ଆସିକି ଖଟିନଥାନ୍ତେ। ଆଉ ତୁମେ ପୁରା ସବୁବେଳେ ପୁରା ଲୋକଙ୍କଠୁ ପୁରା ଠକିକି ଖାଇଦେଉଛ। ତାପରେ କହୁଛ, ମୋ ଓଡ଼ିଶାରେ ପୁରା ମା ଭଉଣୀମାନେ, ମୁଁ ସମସ୍ତ ତୁମ ପାଇଁ ପୁରା ସବୁ କିଛି କରିଦେବି, ତୁମେ ଏଇ ଚିହ୍ନରେ ଭୋଟ ଦେଇଦିଅ, ସେଇ ଚିହ୍ନରେ ଭୋଟ ଦେଇଦିଅ ବୋଲି ପୁରା ଭୋଟ ପୁରା ଭିକାରୀ ଭଳିଆ ମାଗି ନେବ। ଯେତେବେଳେ ଭୋଟ ପାଇଯିବ, ସେତେବେଳେ କିଏ କାହାକୁ ପଚାରେ? ହାଁ ହାଁ, ଏହା କ'ଣ ସବୁ ଚାଲିଛି? ହାଁ, ଜାଗ୍ରତ ହୁଅ ଯୁବପିଢ଼ି। ମୋ ସାଙ୍ଗମାନେ, ମୁଁ ତୁମମାନଙ୍କୁ ସମସ୍ତଙ୍କୁ କହୁଛି, ଏବେ ଯେଉଁମାନେ ପିଲାମାନେ +2 ସାରିକି ଯେଉଁ +3ରେ ଯେଉଁମାନେ ନୂଆ ଆଡ଼ମିସନ୍ କରୁଛ, ବି ଏ, ପି ଜି ଯେଉଁମାନେ ପଢ଼ୁଛ, ସମସ୍ତଙ୍କୁ ମୁଁ ତୁମକୁ କହୁଛି ଯେ ତୁମମାନଙ୍କୁ ପଇସା ମିଳିଛି, ତା ତୁମେମାନେ ଏବେ ନିହାତି ଭାବରେ ନବୀନ ପଟ୍ଟନାୟକକୁ ଭୋଟ ଦେବ। ହାଁ, କାହିଁକି ନା କାହିଁକି ଦେବନି? କାହିଁକି ନା ସେ ତୁମକୁ ପଇସା ଦେଇଛି ତ। କିନ୍ତୁ ଥରେ ଗୋଟେ କଥା ଭାବି ଦେଖ, ଯଦି ତୁମକୁ ସେ 10,000 ଟଙ୍କାରେ ଯଦି ତୁମକୁ ସେ 5 ବର୍ଷ ପାଇଁ ତୁମକୁ ସେ 10,000 ଟଙ୍କାରେ ତୁମେ ଚଳିପାରିବ? ହାଁ, ଭବିଷ୍ୟତ କ'ଣ ହେବ? ଯଦି ସେମାନେ ଯଦି ଭାବିଥାନ୍ତେ, ଯଦି ବର୍ଷକୁ ବର୍ଷ 10,000 ଦେଇଥାନ୍ତେ, 25 ବର୍ଷ ପୂର୍ବରୁ ଶାସନ କରି ତା ପୂର୍ବରୁ କାହିଁକି ସେମାନେ ସେଇ ଯୋଜନାଟା ଆରମ୍ଭ କଲେ ନାହିଁ? ଯଦି ଆରମ୍ଭ କଲେ, ତାହେଲେ +2 ପିଲାଙ୍କୁ ଦେଲେ ନାହିଁ, +3 ପିଲାଙ୍କୁ କାହିଁକି ଦେଲେ? ହାଁ, ସେଇଟା ବି ଭାବିବା। କାହିଁକି ନା +2 ପିଲାଙ୍କର 18 ବର୍ଷ ହେଇନାହିଁ, ସେମାନେ ଭୋଟ ଦେଇପାରିବେ ନାହିଁ। ଆଉ +3 ପିଲାମାନଙ୍କର, ସେମାନଙ୍କର 18 ବର୍ଷ ହେଇଛି, ସେମାନେ ଭୋଟ ଦେଇପାରିବେ। ଏଇଟା ହେଉଛି ତାଙ୍କର ଗୋଟେ ଯୋଜନା, ଏଇଟା ଗୋଟେ ତାଙ୍କର ଚାଲ ଯେ ଆମେ କେମିତି ଭୋଟ ଅଧିକ ମାତ୍ରାରେ ପାଇବା ପିଲାଙ୍କଠୁ, କି ଏମାନଙ୍କୁ ପଇସା ଦେଲେ ସେମାନେ ଆମକୁ ନିହାତି ଭୋଟ ଦେବେ ବୋଲି। ଏଇଟା ଗୋଟେ ସରକାରର ଚାଲ, ହଁ କି ନାହିଁ କହୁନାହାନ୍ତି? ଆପଣମାନେ ନିଜେ ମତାମତ ଦିଅନ୍ତୁ। ଯଦି ସେଇଆ ଯଦି ହେଇନଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଯଦି ଏତେ ଯଦି ଡେଭଲପ୍ ହେଇଥାନ୍ତା, ପ୍ରକୃତରେ ଯଦି ଡେଭଲପ୍ ହେଇଥାନ୍ତା, ତାହେଲେ ଆଜି ଏମିତି ବାହାରେ ଆସିକି କିଏ ସୁରଟରେ, କିଏ ତାମିଲନାଡ଼ୁ, କିଏ ବାଙ୍ଗଲୋର, କିଏ ଚେନ୍ନାଇ, କିଏ ହାଇଦ୍ରାବାଦ ଏମିତି ବାହାରେ ଖଟିନଥାନ୍ତେ। ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କିଛି ଗୋଟେ ନା ଉପଯୁକ୍ତ ଚାକିରି ଦେଇପାରୁଛି, ନା ଉପଯୁକ୍ତ ଦରମା ଦେଇପାରୁଛି, ଯାହାଫଳରେ ସମସ୍ତେ ବାହାରେ ଆସିକି ଖଟୁଛନ୍ତି, ଦାଦନ ଖଟୁଛନ୍ତି। କେବଳ ବର୍ଷକୁ ବର୍ଷ, ଦିନକୁ ଦିନ କେବଳ ଦାଦନ ଖଟିବା ଲୋକ ହିଁ ବଢ଼ୁଛି, ଆଉ ନହେଲେ କିଛି ଆଗକୁ ବଢ଼ିପାରୁନାହିଁ। ତ ମୋର କହିବାର ଇଚ୍ଛା ଏଇଆ ଯେ କି ସରକାର ବଦଳିବା ଦରକାର, ଆଉ ହେଉଛି ଦାଦନ ଆସିବା ବନ୍ଦ ହେବା ଦରକାର। ତେବେ ଯାଇକି ସରକାର କିଛି କରିପାରିବ। କାହିଁକି ନା ଏ ଯେ ପର୍ଯ୍ୟନ୍ତ ଏ ନବୀନ ପଟ୍ଟନାୟକ ଅଛି, ସେ ପର୍ଯ୍ୟନ୍ତ ଦାଦନ ଖଟିବା ବଢ଼ୁ ଚାଲୁଥିବ। ତ ସରକାର ବଦଳିବା ଦରକାର। ଆଉ ଯେଉଁମାନେ କହୁଛ ନା କି ନବୀନ ସରକାର ଆମ ପାଇଁ ଏଇଆ କରିଦେଲା, ସେୟା କରିଦେଲା, ହାଁ, ତୁମେ ବୋଧେ ତାଙ୍କଠୁ ବୋଧେ 500 ହଜାର ଖାଇଦେଇଛ ବୋଲେ, ସେଥିପାଇଁ ତୁମେ ଏମିତି କହୁଛ। ନହେଲେ ତୁମେ ଏମିତି କେବେ କୁହନ୍ତନି। ଦେଶର ଆମ ଓଡ଼ିଶାର ଯେତିକି ପିଲା ନା, 90% ତ ନୁହଁ, 98% ପିଲା ବି ଟେକ୍, ଏମ୍ ଟେକ୍, ବି କମ୍, ବି ଏ ପଢ଼ିକିନା ନା ଆସିକି କମ୍ପାନୀରେ ଦାଦନ କରୁଛନ୍ତି। 12 ଘଣ୍ଟା, କିଏ 15 ଘଣ୍ଟା, କିଏ 16 ଘଣ୍ଟା ଏମିତି କରୁଛି। ହାଁ, ସେମାନେ କ'ଣ ଏତେ ପାଠ ପଢ଼ିକି କ'ଣ ଓଡ଼ିଶାରେ କାମ ପାଇଲେନି? କାହିଁକି ପଳେଇ ଆସିଲେ ଏଠି? କାହିଁକିନା ଆମ ଓଡ଼ିଶାରେ ସେତିକି କାମ ନାହିଁ, ସେତିକି ଦରମା ପଇସା ନାହିଁ, ଯାହାଫଳରେ କି ବାହାରକୁ ଆସିବା ପାଇଁ ବାଧ୍ୟ ହେଉଛି। ତ ଏତିକି ତୁମକୁ ଧନ୍ୟ ମାନେ ରିକ୍ୱେଷ୍ଟ କରୁଛି ଯେ ତୁମେ ମାନେ ଜାଗ୍ରତ ହୁଅ, ନିଜ ଭବିଷ୍ୟତକୁ ନିଜେ। ମତଲବ ଆମେ ଯଦି ଏବେ ଯୁବପିଢ଼ି, ଆମେ ଯଦି ସୁଦୃଢ଼ ନ ହେବା, ତାହେଲେ ଆଗକୁ ଆମ ଫ୍ୟୁଚରରେ କ'ଣ ହେବ, ସେଇଟା ତ ପୁରା ଦେଖାଯାଉଛି। ତ ମୁଁ ଏତିକି କହିବି ଯେ ସରକାର ନିହାତି ବଦଳିବା ଦରକାର ଏବଂ ଏଥିରେ ସମସ୍ତେ ସହମତ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ନମସ୍କାର, ଧନ୍ୟବାଦ।